ଭୂଇ ମାଟି ଝଡୁଛି ଉପରେ ଖଣ୍ଡିଆ ଆଖା ପାରିକିରି ବଇଛି ନାଇଁ ଦଶ ବର୍ଷ ହେଲାଣି ଏଠି ଆସିଲେଣି ତ ଦଶ ବର୍ଷ ଭିତରେ ଆପଣ ମିଳିଲା ଜାଣିବାକୁ କାଗଜ ମାଗିକିରି ନଉଛନ୍ତି ହେଲେ ରଖୁନାହାନ୍ତି କ'ଣ କିଛି ଆନ୍ସର ଦେଇପାରିବନି କାଗଜ ବାରିଆଡ଼େ ଫୋପାଡ଼ି ପାଇବାକୁ ଯୋଗ୍ୟ ଜିଓ ଟ୍ୟାଗ୍ରୁ ବଞ୍ଚିତ ଥିଲେ ତାଙ୍କର ଲିଷ୍ଟ କରିକି ମୁଁ ଦେଇଥିଲି କିନ୍ତୁ ଏବେ ଯୋଉ ଆବାସ ଯୋଜନା ଆସିଛି ମୋ ପଞ୍ଚାୟତରୁ ଟୋଟାଲ କେହି ନାହାନ୍ତି ପୁରା ନିଲ୍ ହେଇଯାଇଛି ଦେଖନ୍ତୁ କଣାସର ବିଜିପୁର ଓ ଗଡ଼ସାହିରୁ ପ୍ରଶ୍ନକାଳ ମିଛ ପକା ଘର ଆଜି ରାତି 8:30 ରେ